ଡ୍ରିମ୍ସ୍ ଷ୍ଟୁଡେଣ୍ଟ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ ବର୍ତ୍ତମାନ ଆମ୍ଭେ ସାହିତ୍ୟ ସିନ୍ଧୁର ଚିଲିକାର ସାୟନ୍ତନ ବିଷୟରେ ଆଲୋଚନା କରିବା ଏଠାରେ କବି ରାଧାନାଥ ରାୟ କବି ପରିଚୟ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ କର୍ଣ୍ଣ କର୍ଣ୍ଣଧାର ଥିଲେ ରାଧାନାଥ ରାୟ ତଥା ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତିକ ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସ୍ୱର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ ସେ ଉଣବିଂଶ ଶତାବ୍ଦୀରେ ସେ ଜଣେ ଶିକ୍ଷକ ଥିଲେ ଏବଂ ଶିକ୍ଷକରୁ ସେ ବଙ୍ଗ ବିହାର ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗର ଇନ୍ସପେକ୍ଟର ଥିଲେ ଓଡ଼ିଆ ସାହିତ୍ୟର ଏହି ଯୁଗବର୍ତ୍ତକ ନିଜର କବିତ୍ୱ ବଳରେ ଓଡ଼ିଆ କାବ୍ୟକୁ ନୂଆ ଧାରାରେ ରଚନା କରି ବେଶ ଖ୍ୟାତି ଅର୍ଜନ କରିଛନ୍ତି ତାଙ୍କ କୃତି ମଧ୍ୟରେ ଚିଲିକା ମହାଯାତ୍ରା ଚନ୍ଦ୍ରଭାଗା ଉଷା ଉର୍ବଶୀ ଆଦି କାବ୍ୟ ରଚନା ରାଧାନାଥ ରାୟଙ୍କ ସଂସ୍କୃତି ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବାହନ କରେ ଏବଂ ମେଘଦୂତ ଓ ତୁଳସୀ ସ୍ତବକ ରାଧାନାଥ ରାୟଙ୍କ ପାଣ୍ଡିତ୍ୱ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ ବର୍ତ୍ତମାନ କବିତା ପାଠ କରିବା ପୂର୍ବରୁ ଚିଲିକାର ସାୟନ୍ତନ କହିଲେ କ'ଣ ବୁଝିବା ଚିଲିକାର ସାୟତନ କବିତାଟି କବିବର ରାଧାନାଥ ରାୟଙ୍କ ଖଣ୍ଡବାକ୍ୟ ଚିଲିକାର ଅଂଶବିଶେଷ ପ୍ରକୃତି ପ୍ରାଣ ରାଧାନାଥ ରାୟ ପ୍ରକୃତିକୁ ନାୟିକା କରି ଉତ୍କଳର ଅନ୍ୟ ଶୁଭାର ଭଣ୍ଡାର ରୂପେ ଚିଲିକାକୁ ବର୍ଣ୍ଣନା କରି ନିଜର ବଳିଷ୍ଠ କବିତ୍ୱ ପ୍ରଦର୍ଶନ କରିଛନ୍ତି ଏଠାରେ କବି କବିତାରେ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ବର୍ଣ୍ଣନା ସହିତ ଉତ୍କଳର ଅତୀତ ଗୌରବ ମହାନ ସାଧକମାନଙ୍କ ସାଧନାର ସ୍ୱାକ୍ଷର ନୀତି ନୈତିକତା ଓ ଆଦର୍ଶବାଦର ପରିପ୍ରକାଶ ଘଟିଛି ବର୍ତ୍ତମାନ ଆମ୍ଭେ କବିତାକୁ ଆଲୋଚନା କରିବା ପ୍ରାଚୀ ମୂଳ ଏବେ ମିନଜୀବି ନାବେ ଛାୟାକାରେ ଚିତ୍ର ଦିଶେ ଠାଭେ ଠାଭେ ସନ୍ଧ୍ୟା ସମୟ ଆଗମନ ହେବାରୁ ପ୍ରାଚୀ ଦିଗରେ ମାନେ ପୂର୍ବ ଦିଗରେ ଠାବେ ଠାବେ ଶୁଭା ପାଉଥିବା ମିନଜୀବୀମାନଙ୍କର ନାବର ଛାୟା ଚିତ୍ର ଦେଖାଯାଉଅଛି ମତ୍ସ୍ୟ ଧରି ସେ ହଉ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକଥା ନେ ସମୁଦ୍ର ମୁହାଣରେ ମିନଜୀବୀମାନେ ମାଛ ଧରି ଆଗତ ସନ୍ଧ୍ୟାରେ ଘର କଥା ମନେ ପକାଇ ସେମାନେ ଏକାଧାରରେ ବା ଏକ ଲୟରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୁଲା ସେଟେକି ଭାଲେରୀ ଏକ ପର୍ବତ ସେହି ପର୍ବତ ଶିଖରେ ଶୁଭା ପାଉଥିବା ସନ୍ଧ୍ୟା ତାରା ଦେଖି ସେମାନେ ନୌକାର ପାଲଟାଣି ମହା ଆନନ୍ଦରେ ଫେରୁଥାନ୍ତି ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତା ମୃତ ଦୁରୁ ବହି ଆଣେ ଚିଲିକା ମାରୁତ ମୀନଜୀବୀମାନଙ୍କ କଣ୍ଠରେ କବି ସୂର୍ଯ୍ୟ ବଳଦେବରଥଙ୍କ ଗୀତାମୃତ ଚିଲିକାର ପବନରେ ତାଙ୍କ ମଧୁର ଗୀତ ବହୁ ଦୂରରୁ ବୋହି ଆସୁଥାଏ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳପକ୍ଷେ କରେ ଅଧିଷ୍ଠାନ ମୀନଜୀବୀମାନଙ୍କ ସେହି ଉଲ୍ଲସିତ ଗୀତରେ ତାନରେ ଚିଲିକାର ନୀଳପକ୍ଷ ପରିପୂର୍ଣ୍ଣ ହୋଇଯାଉଥାଏ ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ମଧୁମୟ ଚିଲିକାର ପରିବେଶରେ ଦିଗଙ୍ଗନା ମାନେ ଜୋସ୍ନା ଧବଳ ବସ୍ତ୍ର ପିନ୍ଧି ସତେଜ ପରି ଚଉଦିଗରେ ହସି ଉଠୁଛନ୍ତି ଭାବାନ୍ତର ପୁଣି କ୍ଷଣକରେ ଜାତ ଗଲାଣିତ ଗଲା କଥାରେ ସଙ୍ଗାତ ମନରେ ତାଙ୍କର କବି ସୂର୍ଯ୍ୟ ବଳଦେବରଥଙ୍କ ଗଲାଣିତ ଗଲା କଥାରେ ସଙ୍ଗାତ ଗୀତ ମନରେ ତାଙ୍କର ଭାବ ବିହୁଳ ହୋଇ ଉଠେ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ବେଶେ କରେ ବିଚରଣ ସତେ ଯେପରି ତାଙ୍କର ଗୀତର ଭାବନା ତାହା ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ ଚାଲିଯାଏ ଶୁଣେ ଶୁଣେ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହିଟା ନା ଜାଣେ ତାଙ୍କ ଗୀତର ମଧୁର ସ୍ୱରରେ ମନର ଭାବନା କ'ଣ ଇଚ୍ଛା କରି କେଉଁ ସ୍ଥାନରେ ପହଞ୍ଚିଯାଏ ସେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ ଧନ୍ୟ ସେଇ ଯାର ଆଜ୍ଞାଶୀରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ ସୁନ୍ଦର ଗୀତ ରଚନା କରିବା ପାଇଁ ସତେଜପରି ବାଗଦେବୀ ସରସ୍ୱତୀଙ୍କର ଏହି ଲୀଳା ଅତ୍ୟନ୍ତ ଧନ୍ୟ ବୋଲି କୁହାଯାଉଅଛି ଧନ୍ୟ ରଥେ ତୁମ୍ଭ ଜନ୍ମଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ ଏଠାରେ କୁହାଯାଇଛି କବି ସୂର୍ଯ୍ୟ ବଳଦେବ ରଥ ହିଁ ଧନ୍ୟ କୌଣସି ଶୁଭ ମୁହୂର୍ତ୍ତରେ ଜନ୍ମଗ୍ରହଣ କରିଥିବାରୁ ସେ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟୀ ଅଟନ୍ତି ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ମାତ୍ର ଯଶୁ ଦେହେ ତୁମ୍ଭେ ଆୟୁଷ୍ମାନ ତାଙ୍କର ମାଟି ଦେହକୁ ଶ୍ମଶାନ ଗ୍ରାସ କରିଥିଲେ ମଧ୍ୟ ସେ ବର୍ତ୍ତମାନ ଯଶୁ ଦେହରେ ବା ଉତ୍କଳ ଭୁବନରେ ସେ ଆୟୁଷ୍ମାନ ଅଟନ୍ତି ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମସାଲ ମୀନମାନଙ୍କୁ ଆକର୍ଷଣ କରିବା ନିମନ୍ତେ ପୂତପାଳ ବା ନାବିକମାନେ ନୌକାରେ ମଶାଲ ଜାଳି ଦେଇଛନ୍ତି ଭବେ ପାପମୂର୍ତ୍ତି ପରିଅଟ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟା ଦିସେ କବିଙ୍କ ବର୍ଣ୍ଣନାରେ ସଂସାରରେ ଏହା ପାପମୂର୍ତ୍ତି ଭଳି ଦେଖାଯାଏ ତାହାର ସମ୍ପର୍କରେ ଆସିଲେ ମାରାତ୍ମକ ହେଲେ ମଧ୍ୟ ଅତି ସୌନ୍ଦର୍ଯ୍ୟ ବା ଆକର୍ଷଣୀୟ ବହନ କରେ পাপ গর্তে যেহে পড়ই অজ্ঞান তরি গর্ভে মিনে ডেঁদেবে প্রাণ অজ্ঞান মানে যেপি পাপ গর্তরে পড়া ভিড় সেপর মশাল আলু করে আকর্ষিত হয়ে মীন মানে নৌকা গর্ভে পড়ি প্রাণ দেবে তরঙ্গে দোহলি দোহলি বুইত থি সে থ অন্তর্হিত চিলিকার নীল তরঙ্গের দোহলি দোহলি আসু বইত মানে কেতেবে দেখা যাতে তো পুঁ কতবে দেখা যাতে নাহী মনে আশা উত্থান পতন প্রায় শিখা উঠে পড়ে ঘন ঘন দুঃখী লোকর আশা ও নিশা ভলি ভাবনা পৰি মশালের শিখা বারম্বার উঠু থা এবং পড়ু থাকে নিশাগমে ক্রমে লোক কুড়ি অবনি হিসে নিশ্চল। ନିଶା ଆଗମନରେ ବା ରାତ୍ରି ଆଗମନରେ ଲୋକମାନଙ୍କର କୋଳାହଳ କମିଯିବାରୁ ପୃଥିବୀ ସୁନସାନ ବା ନିଶ୍ଚଳ ହୋଇଯାଇଅଛି ଜଳ ସ୍ଥଳ ନଭ ଜୋତ୍ସ୍ନା ପରିପ୍ଲତ ସୃଷ୍ଟି ଦିଶେ ଜେହେଁ ପାରଦୋଧ ଉତ ସନ୍ଧ୍ୟା ସମୟ ହୋଇଥିବାରୁ ଜଳ ସ୍ଥଳ ଏବଂ ଆକାଶରେ ଚନ୍ଦ୍ର କିରଣ ଖେଳିଯାଇଅଛି ସତେ ସେପରି ସମଗ୍ର ସୃଷ୍ଟି ପାରଦ ପରି ଧଳା ରଙ୍ଗରେ ପରିଣତ ହୋଇଛି ପ୍ରତିବିମ୍ବରାଜି ଦୀପେ ଶୈଳ ତଳେ ସ୍ପଷ୍ଟକାରେ ଶୁଭେ ହ୍ରଦ ଅନ୍ତସ୍ଥଳେ ଚିଲିକାର ଅନ୍ତଃଳେ ବା ଚିଲିକା ବକ୍ଷରେ ଦୀପମାନଙ୍କର ପ୍ରତିବିମ୍ବ ସ୍ପଷ୍ଟ ଭାବରେ ଶୁଭା ପାଉଅଛି କ୍ଷୀରୁଦ ସୁଦର ଯର୍ଣ୍ଣେ ଭାସି ଦିଶନ୍ତି ବିଶଦ ଗିରିବ ନାନାଶୀ ଚନ୍ଦ୍ରର କିରଣରେ ସମୁଦ୍ର ସତେଜ ପରି କ୍ଷୀର ସାଗର ଭଳି ପ୍ରତ୍ୟମାନ ହେଉଅଛି ଏବଂ ଗିରିବନ ପାହାଡ଼ ଇତ୍ୟାଦି ଚନ୍ଦ୍ରର କିରଣରେ ବା ଜ୍ୟୋତ୍ନା ଆଲୋକରେ ଉଜ୍ଜଳ ଦେଖାଯାଉଅଛି ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜଳ ଯକ ଜକ ହୋଇ ଜୋତ୍ସ୍ନା ପ୍ରତିଫଳେ ଚନ୍ଦ୍ର କିରଣ ତରୁପତ୍ରରେ ଓ ଚିକଣ ପଥର ଖଣ୍ଡ ଉପରେ ପଡ଼ି ଚକଚକ ଦେଖାଯାଉଅଛି ସର୍ପେ ଚିତ୍ରଚନ୍ଦ୍ର ଚୂଡ଼ତନୁ ଭଳି ଛାୟା ମିଶ୍ର କରେ ଶୁଭେ ବନସ୍ଥଳୀ ଜୋସ୍ନାର ଉଜ୍ଵଳ କିରଣରେ ବନସ୍ଥଳୀର ଛାୟା ଯେପରି ଶିବଙ୍କ ଶରୀରରେ ଶୁଭା ପାଉଥିବା ସର୍ପଚିତ୍ର ଭଳି ଶୁଭା ପାଉଅଛି ପ୍ରଶାନ୍ତ ନିରବେ ଗିରିବନ ଦେଶେ ନାହିଁ ଏଥିନର ଚହଳର ଦେଶ ରାତ୍ରିର ଆଗମନ ହେଉଥିବାରୁ ପ୍ରଶାନ୍ତ ଗିରିବନ ଦେଶ ସବୁ ନିରବି ଯାଇଛନ୍ତି ଏବଂ ସେଠାରେ ଲୋକମାନଙ୍କର ଗହଳ ଚହଳ କିଛି ଶୁଭ ନାହିଁ ଦୂର ଝରଣା ଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର ଦୂରରୁ ଶୁଭୁଥିବା ଝରଣାର ଶବ୍ଦ ଏବଂ ରାତ୍ରିରେ ବା ରାତ୍ରିଚର ବା ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ ସୂଚନା ଦେଉଅଛି କଳି ଉପଦ୍ରବେ ତ୍ୟଜି ଲୁକାଳୟ ଶାନ୍ତି କି ଏସ୍ଥଳେ ଭଜିଲେ ଆଶ୍ରୟ ସତେ ଯେଭଳି କଳିଚୁଗର କୁଟିଳ ଉପଦ୍ରବ୍ୟରୁ ବା କୁଳାହଳରୁ ରକ୍ଷା ପାଇବା ନିମନ୍ତେ ଶାନ୍ତି ଦେବିକି ସତେ ଏଠାରେ ଆଶ୍ରୟ କରିଛନ୍ତି ଚିଲିକା ତୁହର ଏହି ସୁଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟତନ ଚିଲିକାର ଏହି ସନ୍ଧ୍ୟା ସମୟର ଆକର୍ଷଣୀୟ ଦୃଶ୍ୟ ଅତ୍ୟନ୍ତ ଲୋଭନୀୟ ବା ଶୁଭାବନ ମନେ ହେଉଅଛି